କଣ କହୁଛି? କଣ ବା ତମର ତୋ ବାବା ନା କଣ? ତୋ ବାବା ନା କଣ? ବବୁଲୁ ମୋ ପୁଅ ନା ବବୁଲୁ। ଆଉ ମୋ ନା କଣ? ମୋ ନା କଣ ମାମା ମାମା? ନା କଣ? ମାମା ନା କଣ? ତୋ ମାମା ନା କଣ? ଆରେ ତୋ ମାମା ନା ମୋ ନା କଣ? କଣ? ମୋ ନା କଣ? ସିଲୁ। ଆଉ ତମ ନା କଣ? ଆଉ ବୋଉ ନା କଣ? ବୋଉ ନା କଣ? ବୋଉ ନା କଣ? ବୋଉ ନା କଣ? ମୋ ନା କହିଲୁ? ଚିନୁ କହିଲୁ? ଆଉ ବାପା ନା କଣ? ବାପା ନା ବସ ବସିକି ହଁ ଚକା ପକା କଣ ଲେଖୁଛ? ବ୍ରହ୍ମା ବଡ ପାଟିରେ କହ। କଣ ଲେଖା ହଉଛି? ବ୍ରହ୍ମା ତାପରେ ତାପରେ ବ୍ରହ୍ମା ପରେ ଏଇଟା କରିସାର। ଏଇଟା ବିଷ୍ଣୁ କହିକି ଲେଖି। ଏଇଟା କଣ? ଏଇଟା କଣ ବା ଆମ କହିଦେଲୁ? ଏଇଟା ବ୍ରହ୍ମା ବିଷ୍ଣୁ ଆମର କର। କୋଉ କନ୍ତିରେ ଲେଖା ହଉଛି? ବୋପା ବ୍ରହ୍ମ 349 ଅନଲାଇନ ଟିକେ ଫୋନ ନମ୍ବର ଦେଖିଦେଲ। ଆଉ 1 2 କୁଆଡେ ଗଲା? ଏଟା ମେହେନ୍ଦି କରିଦିଅ। ଆଉ 1 2 କୁଆଡେ ଗଲା? ଦେଖିଲେ ଏଟା କଣ?